ସୋରାନନ୍ଦପୁର ରାସ୍ତା ନିକଟସ୍ଥ ସିଣ୍ଡିକେଟ୍ ଏଟିଏମ୍ରୁ ଲୁଟ୍ ହୋଇଛି। ଗ୍ୟାସ୍ କଟରେ ଏଟିଏମ୍ ମେସିନ୍କୁ କାଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ ପରେ ମେସିନ୍ରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ସିଣ୍ଡିକେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଘଟଣାସ୍ଥଳରେ ଅନନ୍ତପୁର ବିଟ୍ ହାଉସ୍ ଅଧିକାରୀ ତଦନ୍ତ କରୁଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜାରାମ। ରାଜାରାମ, କେତେବେଳେ ଏହି ଲୁଟ୍ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କର କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିଲେଣି କି? ମଧୁ, ଦେଖନ୍ତୁ, ପାଖର ଛକ ଯୋଉ ଅନ୍ତପୁର କୁବାରୀ ରାସ୍ତା ଅଛି, ଯୋଉ ସିଣ୍ଡିକେଟ୍ ବ୍ୟାଙ୍କ ଚୋରି ହେଇଛି, ଚୋରମାନେ ଗତ ରାତିରେ ଆସିକି ସେ ଯୋଉ ଗ୍ୟାସ୍ ଟାଙ୍କି ଯୋଉ ଗୋଟେ ପଡିଛି ସେଇଟାକୁ ଛାଡି ଦେଇଯାଇଛନ୍ତି ଏବଂ ତାକୁ କାଟିଛନ୍ତି। କାଟିବା ପରେ କେତେ କଣ ଟଙ୍କା ନେଇଛନ୍ତି ଜଣାପଡ଼ି ନାହିଁ। ଘଟଣାସ୍ଥଳରେ ଅନ୍ତପୁର ଫାଣ୍ଡି ଅଧିକାରୀ ଶେଖ ରେହମାନ ପହଞ୍ଚିକି ତଦନ୍ତ କରୁଛନ୍ତି ଏବଂ ସିଣ୍ଡିକେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଖବର ଦେଇଛନ୍ତି। ସେମାନେ ପହଞ୍ଚିଲା ପରେ ପ୍ରକୃତ ତଥ୍ୟ, କେତେ ଟଙ୍କା ଚୋରି ହେଇଛି ବା କଣ ଘଟଣା ଘଟିଛି ଜଣାପଡ଼ିବ। ମଧୁ, ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାହା ସୂଚନା ରହୁଛି ଯେ ଛାନଭିନ୍ ଚଳାଇଛି, ସିସିଟିଭି ଆଧାରରେ କିଛି ମିଳୁଛି ସୁରାଗ ସ୍ଥାନୀୟ ଲୋକ? ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନାହିଁ ବା କୌଣସି ଅଭିଯୁକ୍ତ ଅଟକ ନାହାନ୍ତି। ତେବେ ପୋଲିସ ତଦନ୍ତ ରଖିଛି, ପରେ ଜଣାପଡ଼ିବ। ମଧୁ, ଓକେ, ବହୁତ ବହୁତ ଧନ୍ୟବାଦ। ରାଜରାମ ଦାସ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗ୍ୟାସ୍ କଟରେ କାଟି ଏଚ୍ସିଏମ୍ ମେଟିନ୍କୁରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ତାହା ସହିତ ଲୁଟ୍ ପରେ ମେସିନ୍ରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।